ଆଜି କଣ କେହି ଦେଖୁନାହାନ୍ତି ତତେ ଖାଲି ଛାନି ଅଛି ଟୋଟାଲି ସେମିତି ହେଇ କର ଖା ଖାଇକି ଶୁଅ ଗାଁକୁ ଯିବୁ ଟିକେ ସୁସ୍ଥ ହେଇଯା ତ ବୋଉ କହିବ ସେଠି କଣ ଖାଉନଥିଲା ସେ ପୁଣି ଦଉନଥିଲା ତାକୁ ଆଣିକି ସିଏ ଖାଇ କଣ ଦାମୁରି ହେଇଯାଇଛି ମୁଁ ବୋଉ ଦେଇନି କହିବ ତୋ ବୋଉ କହିବ ତୁ ମା ଶୁଣିବ ଘର ଭିତରେ ଝଗଡ଼ା ହେଇଯିବ ବୁଝିଲୁ ତୁ ଟିକେ ଖା ଖାଇ ଟିକେ ସୁସ୍ଥ ହେଇକି ଯା ଘଟା ପକେଇ ବଢିଆ ବାସ୍ନା ହଉଛି ଆମ୍ବୁଲ